ଆଜି ମାଟ୍ରିକ୍ ପରୀକ୍ଷା ପ୍ରଥମ ଦିନ ସମେଟିଭ୍ ଟୁର ସରିଛି। ଆଜି ଓଡ଼ିଆ ଭାଷାରେ ଓଡ଼ିଆ ବିଷୟ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ପିଲାମାନେ ଯେଉଁମାନେ ଆଜି ପରୀକ୍ଷା ଦେଇଛନ୍ତି, ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି। ତାଙ୍କୁ ସେମାନେ କହିପାରନ୍ତିନି, ଶୁଣିପାରନ୍ତି, ସେମାନେ ସ୍ୱତନ୍ତ୍ର ପିଲା ଆଜି ଓଡ଼ିଆ ଭାଷାରେ ପରୀକ୍ଷା ଦେଇଛନ୍ତି। ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ ତାଙ୍କର ପରୀକ୍ଷା କେମିତି ହେଇଛି। ଟିଚର୍ ମଧ୍ୟ ଅଛନ୍ତି, ସେ ବୁଝେଇଦେବେ। ସାର୍, ଆଜି ପିଲାଙ୍କୁ ପଚାରନ୍ତୁ କେମିତି ଆଜି ପରୀକ୍ଷା ହେଇଛି, ଟିକେ ପଚାରନ୍ତୁ। ଆଜି ପରୀକ୍ଷା ଭଲ ହୋଇଛି। କ'ଣ ଥିଲା ଆଜି? ଓଡ଼ିଆ ଓଡ଼ିଆ ଓଡ଼ିଆ। ସାର୍, ଏମାନେ କେତେ ସମୟ ପରୀକ୍ଷା ଦେଇଛନ୍ତି? ଏଇ ପିଲାମାନଙ୍କର ଘଣ୍ଟା ପ୍ରତି 20 ମିନିଟ୍ ଲେଖା ଅଧିକ ଦିଆ ହୁଏ। 2 ଘଣ୍ଟା ଥିଲା ML ପରୀକ୍ଷା, ମାନେ 2 ଘଣ୍ଟା 40 ମିନିଟ୍। ସବୁଦିନ ଅଛି, ସମାନ ସମାନ ଜେନେରାଲ ପିଲାଙ୍କ ସହିତ। ହଁ, ଜେନେରାଲ ପିଲାଙ୍କ ସହିତ ସବୁ ସମାନ, କିନ୍ତୁ ଖାଲି ଯେଉଁ ଇଂଲିଶଟା ଏମାନଙ୍କର ମଲ୍ଟିଲିଙ୍ଗୁଆଲ ନାହିଁ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଯେହେତୁ ଅଛି, ସେଇଥିପାଇଁ ତାଙ୍କୁ SCP ଗୋଟେ ଅଛି ସବଜେକ୍ଟ ତାଙ୍କର, ଏନ୍ଭାରମେଣ୍ଟାଲ ସାଇନ୍ସ। ପିଲାମାନେ ମୋତେ ଟିକେ ବୁଝାଇ କୁହ ତମ ଭାଷାରେ, ସମେଟିଭ୍ 1 ଯେଉଁ ପରୀକ୍ଷା ହେଇଥିଲା ସେଇଟା କେତେ ଭଲ ହେଇଥିଲା? ଆଗକୁ ଯେଉଁ ଇଂଲିଶ ପରୀକ୍ଷା ଅଛି କେତେ ଭଲ ହବ ବୋଲି ଭାବୁଛ? ଇଂଲିଶ ଆଉ କ'ଣ ବିଷୟ ଅଛି ତାଙ୍କର? ଅଲଗା ଅଲଗା ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ? ଓକେ, ନିହାତି ଭାବରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେଉଁ ସ୍ୱତନ୍ତ୍ର ପିଲାମାନେ ଅଛନ୍ତି ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ପରୀକ୍ଷା ତାଙ୍କର ସରିଛି, ତେଣୁ ସମସ୍ତେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ଧରିକି ଆଜି ଆସିଛନ୍ତି। ପରୀକ୍ଷା ମଧ୍ୟ ସରିଛି। ଝିଅ, ଆଜି କ'ଣ ପରୀକ୍ଷା ଥିଲା? ନିହାତି ଭାବରେ ଇଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି ପ୍ୟାରେଣ୍ଟସ୍ ମାନେ। ବର୍ତ୍ତମାନ ପିଲାମାନଙ୍କର ରିଆକ୍ସନ୍ ମଧ୍ୟ ଆମେ ନେବା ପାଇଁ ଲଗାତାର ଚେଷ୍ଟା କରୁଛୁ। ତାଙ୍କର ପରୀକ୍ଷା ସରିଛି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜି କ'ଣ ପରୀକ୍ଷା ଥିଲା ମାମା? ଭଲ ହେଇଛି। 2 ଘଣ୍ଟା 40 ମିନିଟ୍। ପୂର୍ବରୁ ସମେଟିଭ୍ 1 ଦେଇଥିଲ? ଆଜ୍ଞା। ଆଜି ପରୀକ୍ଷା ପାଇଁ ଡର ଥିଲା? ହଁ, ଟିକେ ନର୍ଭସ୍। ଓକେ, ତମ ଝିଅ, ତମ ନାଁ କ'ଣ? ଅର୍ଚିତା ସମ୍ବଲ। ଆଚ୍ଛା, କେତେ ସମୟ ଆଜି ପରୀକ୍ଷା ଦେଲ? 2 ଘଣ୍ଟା 40 ମିନିଟ୍। ଆଚ୍ଛା, ତମ ପାଇଁ କିଏ ଲେଖିବା ପାଇଁ ଆସିଥିଲେ ନା କ'ଣ? ଆଜ୍ଞା, ମୋର ସ୍କ୍ରାଇବ୍ ଆସିଥିଲେ ମୋର ଲେଖିବାକୁ। ଆଚ୍ଛା, ପରୀକ୍ଷା ଯେଉଁ ପଢ଼ିଲ, ଅନ୍ୟମାନେ ଯେମିତି ପଢ଼ନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ଥାଏ, ତମ ପାଇଁ ଆଜି କ'ଣ କ'ଣ ସୁବିଧା ଥାଏ? ଆଜ୍ଞା, ଆମ ପାଇଁ ଏକ୍ସଟ୍ରା, ଆମେ ଯେହେତୁ ଆମେ ନିଜେ ଲେଖୁନୁ, ଆମ ପାଇଁ ଏକ୍ସଟ୍ରା 40 ମିନିଟ୍ ଥିଲା ଗଣଶିକ୍ଷା ବିଭାଗ ତରଫରୁ। ତ ସେଥିପାଇଁ ଆମେ ବହୁତ ଉପକୃତ ହେଲୁ ସେ 40 ମିନିଟ୍ ପାଇକି। ଆମର ଭଲ ହେଲା ପରୀକ୍ଷା, ଆଜି ML ଥିଲା ତ ଭଲ ହେଲା ଆମର। ଝିଅ, ତମ ନାଁ କ'ଣ? ଆଜି କ'ଣ ପରୀକ୍ଷା ଦେଲ? ମୋ ନାଁ ବିଶ୍ୱବନ୍ଦିତା ତିଆଡ଼ି। ଆଜି ଆମର ଓଡ଼ିଆ ପରୀକ୍ଷା ଥିଲା, 2 ଘଣ୍ଟା। ଆଜ୍ଞା, ଆଗକୁ କ'ଣ ପରୀକ୍ଷା ଅଛି? ଆଗକୁ ସୋମବାର ଦିନ ଆମର ଇଂଲିଶ ଅଛି। ପ୍ରସ୍ତୁତ ଅଛ ପୁରା? ଆଜ୍ଞା। ତମ ନାଁ କ'ଣ, କ'ଣ ପରୀକ୍ଷା ଦେଲ ଆଜି? ମୋ ନାଁ ପ୍ରାଣକୃଷ୍ଣ ବେହେରା, ଆଉ ଆଜି ML ପରୀକ୍ଷା ଥିଲା। ହଁ, ଭଲ ହେଇଛି। ହଁ, 80 ମାର୍କର ଏକ୍ସାମ୍ ଦେଲୁ, ଏବଂ ଆମର ଯିଏ ସ୍କ୍ରାଇବ୍ ଥିଲେ ସେ ତ ବହୁତ କୋଅପରେଟିଭ୍ ଥିଲେ, ବହୁତ ଭଲ ମଧ୍ୟ ଲେଖୁଥିଲେ। ମୋ ନାଁ ଶୁଭଜିତ ଜେନା। ଆଜି ଆମର ML ଥିଲା ତ ML ମୁଁ ସାରିଛି। ହଁ, ପ୍ରସ୍ତୁତ ଅଛି। ମୋ ନାଁ ଭାଗ୍ୟ ହୁଏ। ପଢ଼ିବା ପାଇଁ କେତେ ଇଚ୍ଛା ଲାଗେ? ସବୁ ତମର ଟିକେ ଅସୁବିଧା ଅଛି, କିନ୍ତୁ ପଢ଼ିବା ପାଇଁ କେତେ ଇଚ୍ଛା ଲାଗେ? ମୋର ଟିକେ ଅସୁବିଧା ଥାଏ କି ପଢ଼ିବା ପାଇଁ ବହୁତ ଇଚ୍ଛା ଲାଗେ। ଆଗକୁ କ'ଣ ହେବା ପାଇଁ ଇଚ୍ଛା କରୁଛ? ଆଗକୁ ଟିଚର ହେବା ପାଇଁ ଇଚ୍ଛା ହେବ। ଆଚ୍ଛା, ଆଜି ଓଡ଼ିଆ ସବଜେକ୍ଟ କେମିତି ହେଇଛି ପରୀକ୍ଷା? ଭଲ ହେଇଛି। ଆଚ୍ଛା, ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଭିଜୁଆଲାଇଜ୍ ମଧ୍ୟ ଦେଖୁଥିଲେ କେମିତି ଟିଚର୍ମାନେ ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନେ ମଧ୍ୟ ଆସିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆଜି ପିଲାମାନଙ୍କର ପରୀକ୍ଷା ଥିଲା, ଯେଉଁମାନେ ଟିକିଏ ସ୍ୱତନ୍ତ୍ର ସାଧାରଣ ପିଲାମାନଙ୍କ ଭଳି ନୁହଁ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଥିଲା, କେମିତି ପରୀକ୍ଷା ଦେଲେ ପିଲାମାନେ? ପିଲାମାନଙ୍କର ପରୀକ୍ଷା ବହୁତ ଭଲ ହେଇଛି, ସେମାନେ ବହୁତ କନଫିଡେଣ୍ଟ ରହିଛନ୍ତି। ଆଉ ତାଙ୍କର ମେନ୍ କରି ସେମାନେ ବ୍ଲାଇଣ୍ଡ ଯେହେତୁ, କିନ୍ତୁ ତାଙ୍କର ବହୁତ ଗୁଡ଼ାଏ ଆମର ଅଛି, ଯେଉଁଟାକି ଆମର ଅଡ଼ିଓ କ୍ଲିପ୍ ଅଛି ଯେଉଁ ମାଧ୍ୟମରେ ସେମାନେ ଶୁଣିବେ। ଆଉ ଆମର ବ୍ରେଲ୍, ଯେଉଁ ଆମର ବ୍ରେଲ୍ ବୁକ୍ସ ବି ସବୁ ଅଛି, ତା ମାଧ୍ୟମରେ ପିଲା ପଢ଼ୁଛନ୍ତି, ଆଉ ଅଡ଼ିଓ କ୍ଲିପ୍ ବି ଶୁଣିଥିଲେ। ଆଉ ମୋତେ ଲାଗୁଛି ପିଲା ବହୁତ ଭଲ କରିଥିବେ, କାରଣ ସମାଟି 1ଟା ବହୁତ ଭଲ ହେଇଥିଲା ସେମାନଙ୍କର। ମାନେ ବ୍ଲାଇଣ୍ଡ ପିଲା ଆମର ଭୀମ ବି ସ୍କୁଲ ଫର୍ ଦି ବ୍ଲାଇଣ୍ଡରୁ 14 ଜଣ ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ।
रूल रेगुलेशन से मानने गोटे बैच तले होते जमी नाइन क्लास होते आउ हायर क्लास मानक तो अलाउ ना आउे मेंटल मानते जमी भल से पढ़ी पारे बुझी पारे लिखि पारे कारण एम मनकर गोटे जिनस कहे से आउ गए लिखे भूल हो तो सेमती टैलेंटेड थी दरकार एक्सट्रा मान को 40 मिनट दि जाए आउ मैथ गोटे घंटा अधिका दि जाए देखु प्रथम से माने पिला तापर से माने सोशलाइज्ड तो गोटे पिलार जमी मानने मौलिक मान आवश्यकता अच्छी तो गोटे डिजेबल पिलार भी सही जिनस अच्छे तो आम प्रथम पिला हिसाब से देखू तापर भाव कि डिजेबल बोली गोटे हाँ खुशी लगुच आम पिला माने परीक्षा देले आउ समाटी वन भल होता मुझे भावुँ ये परीक्षा भी बहुत समय भल करेंगे ऑल पास करेंगे निहत भाव में आपण मैंने विजुआल देखुले कैपिटल हाईस्कल जो मैंने आसी जो मैंने ब्लाइंड पिला हूँ अन्य जो डिजिज से रही डिजेबल पिला जो मानक कौच से आज परीक्षा देखते परीक्षा भल हो रूल रेगुलेसन हिसाब से अधिक 30 मिनिट रु 40 मिनिट अधिक समय दिखे कि भी पाठ पढ़वार इच्छा शक्ति अच्छी से किसी करार नुआ इच्छा शक्ति जो अच्छी ताज प्रमाणित हो भुवनेश्वर भिडियो जर्नालीस्ट संजीव महांती स्वप्नांजलि महांती अर्गस न्यूज।